ତ ହ୍ୟାଲୋ, ହାଇ, ନମସ୍କାର। ଡାଇରେକ୍ଟଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଆଉ ଯେଉଁଟାକି ଅଛି ମେହେନ୍ଦୀ ବ୍ଲଗ୍। ଆରେ ନାଇଁ ନାଇଁ, ମୋ ଝିଅର ବାହାଘର ନୁହେଁ ମୋ, ତାର ଥିଲା ଥାର୍ଡ଼ ଇୟର୍ ବର୍ଥଡ଼େ ସେଲିବ୍ରେସନ୍, ଯେଉଁଟାକି ତାର ପ୍ରତିବର୍ଷ ବର୍ଥଡ଼େ ବହୁତ ଧୁମଧାମରେ ହୁଏ। ଆଉ ଦେଖୁନାହାନ୍ତି, ସେ କେତେ ଖୁସି ଅଛି। ଆମେ ସବୁ ପ୍ରକାର ଫଙ୍କସନ୍ କରୁଥିଲୁ ନା, ମେହେନ୍ଦୀ, ହଳଦୀ, ସବୁ ପ୍ରକାର, ତ ସେଥିପାଇଁ ବହୁତ ଖୁସି ଅଛି ସେ। ଆଉ ଇଏ ଦେଖନ୍ତୁ ମୋ ମାଇଁ ଶାଶୁ, ଯିଏ ତାଙ୍କର ମନ ଭରି ପୁରା ଡ୍ୟାନ୍ସ କରିକି ଏନ୍ଜୟ କରିବାରେ ଲାଗୁଛନ୍ତି। ଆଉ ସତ କଥା ଆପଣ କ'ଣ କହିବି, ଆମେ ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ। ଯାହା ହଉ, ମୋ ଝିଅ ପାଇଁ ମୁଁ ବି ବହୁତ ବ୍ଲେସ୍ଡ। ଆଉ ଏଠି ଦେଖନ୍ତୁ, ମୋ ମାଇଁ ଶାଶୁ ସମସ୍ତଙ୍କୁ ଟାଣି ଓଟାରିକି କେମିତି ମଜାମସ୍ତି କରିବାରେ ଲାଗିଛନ୍ତି। ସମସ୍ତେ ବହୁତ ଏନ୍ଜୟ କଲେ। ଦେନ୍ ନେକ୍ସଟ ଦିନ ମର୍ଣ୍ଣିଂରେ ଥିଲା ହଳଦୀ ପ୍ରୋଗ୍ରାମ୍। ଆଉ ଏଠି ତା ବାବା ନିଜ ଝିଅର ବର୍ଥଡ଼େ ପାଇଁ ବହୁତ ବିଜି, ସବୁବେଳେ ଖାଲି ଫୋନ୍ରେ ବ୍ୟସ୍ତ। ଆଉ ଏଠି ମୋର ନଣନ୍ଦମାନେ ସବୁ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଥିଲେ, ଫୁଲ୍ ବାଲା ହଳଦୀ, ଫୁଲ ସବୁ ଛଡ଼େଇବାରେ। ଆଉ ଏଠି ଦେଖନ୍ତୁ କେମିତି ତାଙ୍କର ଖେଳ ସବୁ ଷ୍ଟାର୍ଟ ହେଇଛି ହଳଦୀରେ। ଆଉ ମୋତେ କ'ଣ କରି ପକେଇଲେ ଦେଖନ୍ତୁ, ଭୂତ ଭଳିଆ। ଦେନ୍ ରାତିରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଡେକୋରେସନ୍ ବହୁତ ବହୁତ ସୁନ୍ଦର ହେଇଥିଲା। Thank you ସେ ଭାଇଙ୍କୁ, ଯିଏ ଡେକୋରେସନ୍ କରିଥିଲେ। ଦେନ୍ ଏଠି ମୋ ଝିଅକୁ ଦେଖନ୍ତୁ, ସିଏ ବି ବହୁତ ଏନ୍ଜୟ କରୁଥିଲା। ଆଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ଭଲରେ ଫଙ୍କସନ୍ଟା ହେଇଗଲା। ଯାହା ହେଲେ ବି ଆମର ଗୋଟେ ବୋଲି ରାଜକୁମାରୀ, ତା ଫଙ୍କସନ୍ କରିବା ତ ବହୁତ ଭଲରେ ମାନେ ନିହାତି ଦରକାର। ଆଉ ତା ପାଇଁ ତା ବାବା ଦୁଇଟା କାର୍ଟୁନ୍ ମଗେଇଥିଲେ, କିନ୍ତୁ ସେ ତାଙ୍କୁ ଦେଖିକି ପୁରା ଡରୁଥିଲା। କିନ୍ତୁ ମା ତ ଅଛି ନା ଏନ୍ଜୟ କରିବା ପାଇଁ। ତ ମୁଁ ପଳେଇଥିଲି ତାଙ୍କ ସହିତ ଟିକେ ଫଟୋ ସୁଟ୍ କରିବା ପାଇଁ ଆଉ କିଛିଟା ଭିଡ଼ିଓ ବନେଇବା ପାଇଁ। ମୋତେ ଆକ୍ଚୁଆଲି ଏଇ ରେବିଟ୍ଟା ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ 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 କ୍ୟୁଟ୍ ଲାଗୁଥିଲା। ଆଉ ଏଠି ଆମର ସବୁ ଗେଷ୍ଟ ଆସିକି ପହଞ୍ଚି ଯାଇଥିଲେ। ପାଖାପାଖି 1000 ହବ ଗେଷ୍ଟ ଇନଭାଇଟେଡ଼୍ ଥିଲେ। ଆଉ ଆମେ ଏଠି କେକ୍ କଟିଂ ପାଇଁ ରେଡ଼ି ହେଇଥିଲୁ, କିନ୍ତୁ ମୋ ଝିଅ ଡରୁଥିଲା, କାହିଁକିନା ଦୁଇ ସାଇଡ଼୍ରେ ଦୁଇଟା କାର୍ଟୁନ୍ ଠିଆ ହେଇଥିଲେ, ସେଥିପାଇଁ ସେ ଡରୁଥିଲା। ଆଉ ସେ ସ୍ପାର୍କଲ୍କୁ ବହୁତ ଡରେ। ସତରେ ମୁଁ ବହୁତ ବ୍ଲେସ୍ଡ କି ମୋର ଗୋଟେ ଝିଅ ହେଇଛି। ତା ବାବା ବି ବହୁତ ଖୁସି କି ଆମର ଗୋଟେ ଝିଅ ହେଇଛି। ତ ମୁଁ କେକ୍ କଟିଂଟାକୁ ଟିକେ ଡିଲେ କଲି ଆଉ ଏଠି ମୋ ଫଟୋ ସୁଟ୍ କିଛି କରିଦେଲି, କାହିଁକିନା ସେ କାନ୍ଦୁଥିଲା। ଆଉ ଯେହେତୁ କ୍ୟାମେରାମ୍ୟାନ୍ ଆସିଛି, ସ୍ୱାମୀ ସ୍ତ୍ରୀର ଟିକେ ଫଟୋ ଭିଡ଼ିଓ କରିବୁ ନା। ଦେନ୍ ଏଇଭଳିଆ ଲୋକ ବହୁତ ଶାନ୍ତିରେ, ବହୁତ ଖୁସିରେ ଖାଇକି ଯାଇଥିଲେ। ମଟନ୍ ବଗେରା ସବୁ ହେଇଥିଲା। ଯାହା ହଉ, ଆମ ଝିଅର ବର୍ଥଡ଼େଟା ବହୁତ ଭଲରେ ଭଲରେ ସେଲିବ୍ରେସନ୍ କରିଦେଲା। ତା ବାବାଙ୍କର ସବୁ ବର୍ଷ ୱିଶ୍ ହିଁ ଥାଏ କି ମୋ ଝିଅ ବର୍ଥଡ଼େ ପ୍ରତିବର୍ଷ ଧୁମଧାମରେ କରିବି। ଫାର୍ଷ୍ଟ ଇୟର୍ ବି ହେଇଥିଲା, ସେକେଣ୍ଡ ଇୟର୍, ଆଉ ଏଇଟା ଥାର୍ଡ଼ ଇୟର୍ ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଇ ସରିଗଲା ଜଣା ପଡ଼ିଲାନି। ତ ଏମିତି ଥିଲା ମୋ ଝିଅର ବର୍ଥଡ଼େ ସେଲିବ୍ରେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।